ଭାଗୀରଥି ସେଠି ହୁଅନ୍ତୁ କିମ୍ବା ସୌମ୍ୟରଞ୍ଜନ ପଟ୍ଟନାୟକ ଯାହା ହୁଅନ୍ତୁ, ଦୁଇ ଜଣ ଯାକ ଶାସକ ଦଳର ବିଧାୟକ ଯାହା କହିଛନ୍ତି, ସେ କେବଳ ତାଙ୍କରି କଥା କହିନାହାନ୍ତି, ସିଏ ସମ୍ପୂର୍ଣ୍ଣ ବିଧାନସଭାରେ ଥିବା ବିଧାୟକମାନଙ୍କର ଆକ୍ରୋଶର କଥା କହିଛନ୍ତି, ଶାସକ ଦଳର ବିଧାୟକ ହୋଇଥିବା ପରେ ମଧ୍ୟ। କାରଣ ଆମେ ବିଭିନ୍ନ ସମୟରେ କହିଛୁ ଯେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା କୁପ୍ରକାର ଭାବରେ ବିପର୍ଯ୍ୟସ୍ତ ହୋଇଛି। ମୁଁ କିଛିଦିନ ପୂର୍ବରୁ କୋରାପୁଟ ମେଡ଼ିକାଲ କଲେଜରେ ମଧ୍ୟ ଗୋଟିଏ ସିଟି ସ୍କାନ୍ ମେସିନ୍ ଅଧିକାଂଶ ସମୟରେ କାମ କରୁନାହିଁ। ଆମେ ଅଧିକଠୁ ସବୁଠୁ ପୁରୁଣା ଗୋଟେ ମେଡ଼ିକାଲ କଲେଜ ହେଲା ବୁର୍ଲା ମେଡ଼ିକାଲ କଲେଜ, ସେ ଜାଗାରେ ଆଜି ମଧ୍ୟ ଏନଜିଓଗ୍ରାମ ହେଉନାହିଁ। ସରକାର ଗୋଟେ ସମୟରେ କହିଥିଲେ ଯେ ବରହମପୁରରେ ଆମେ ନିଶ୍ଚିତ ଭାବରେ 6 ମାସ ଭିତରେ ବର୍ନ ୟୁନିଟ୍ ଖୋଲିବୁ, ଯେତେବେଳେ ଗୋଟେ ବସ୍ରେ କରେଣ୍ଟ ଲାଗିକରି ଗୋଟେ ଲୋକ ଜଳିଯାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କଲେ ନାହିଁ। ସରକାର କହୁଛନ୍ତି ଯେ ସ୍ୱାସ୍ଥ୍ୟକୁ ଆମେ 5T ଭିତରେ ନେଇଛୁ, କିନ୍ତୁ ସେଇ ମୁଖ୍ୟମନ୍ତ୍ରୀଙ୍କର ଘର ପାଖରେ ଆମେ କ୍ୟାପିଟାଲ ହସ୍ପିଟାଲରେ ଦେଖିଲୁ ଯେ ଗୋଟେ ପ୍ରସୂତି ମାଆଟିଏ ଯାହାକୁ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ନ ମିଳିବା କାରଣରୁ ଡ୍ରେନ୍ ଭିତରେ ମଧ୍ୟ ସିଏ ସ୍ୱାସ୍ଥ୍ୟ ମାନେ ଶିଶୁକୁ ଜନ୍ମ ଦେଲା। ତେଣୁ ଏ ପ୍ରକାର ଆଜି ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଇଛି, ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା କାରଣରୁ ଆଜି ଆନନ୍ଦପୁରପୁରୀ ଅଞ୍ଚଳ, ସେ ଗୋଟେ ଆଗୁଆ ଅଞ୍ଚଳ ବୋଲି କୁହାଯିବ, ସେ ଜାଗାରେ ଯଦି ବିପର୍ଯ୍ୟସ୍ତ ହୋଇଛି, ତାହେଲେ ସୁଦୂର କୋରାପୁଟ ହେଉ, ନବରଙ୍ଗପୁର ହେଉ, ରାୟଗଡ଼ା ହେଉ, ତା ଅବସ୍ଥା ମଧ୍ୟ କେତେ ସାଂଘାତିକ ହୋଇଥିବ ଏଇଥିରୁ କମସେ କମ୍ ଅନୁମୟ ହେଉଛି। ତେଣୁ ସେ ଦୃଷ୍ଟିରୁ ଏ ସରକାର ସମୟରେ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଏବଂ ଯେଉଁ କଥା ସୌମ୍ୟବାବୁ କହିଲେ, ସୌମ୍ୟବାବୁଙ୍କ ସହିତ ମୁଁ ଆଉ ଗୋଟେ କଥା ମଧ୍ୟ ଯୋଡ଼ିବା ପାଇଁ ଚାହେଁ ଯେ ଆଜି ପ୍ରତି ଗାଁରେ ଗୋଟେ ପ୍ରକାର ବ୍ରାଉନ୍ ସୁଗାର ବିକ୍ରି କରିବାର ଗୋଟେ ପୁରା ସମ୍ପୂର୍ଣ୍ଣ ଭାବରେ ର୍ୟାକେଟ୍ କାମ କରୁଛି, ଏବଂ ଓଡ଼ିଶା ସରକାରଙ୍କର ପୋଲିସ ପ୍ରଶାସନ ମଧ୍ୟ ତା ଦେହରେ ସମ୍ପୃକ୍ତ ଅଛି ବଟି ନେଇକରି। ତେଣୁ ଯେଉଁ ପ୍ରକାର ଭାବରେ ନିଶାର ପ୍ରସାର ଚାଲିଛି, ଯେଉଁ ପ୍ରକାର ଭାବରେ ମଦ ମାଫିଆମାନେ ବିଭିନ୍ନ ଜାଗାରେ ମଦ ଦେଇକରି ସମାଜକୁ ସ୍ଖଳନ କରୁଛନ୍ତି, ପରିବାରକୁ ଭାଙ୍ଗି ଦେଉଛନ୍ତି, ଏବଂ ମହିଳା ହେଉ ପୁରୁଷ ହେଉ ଉଭୟଙ୍କ ଭିତରେ ମଦ୍ୟପାନର ସଂଖ୍ୟା ବଢ଼ୁଛି, ଉଭୟଙ୍କ ଭିତରେ ବ୍ରାଉନ୍ ସୁଗାର ପରି ନିଶାର ସଂଖ୍ୟା ମଧ୍ୟ ବଢ଼ୁଛି। ଏବଂ ସରକାରଙ୍କର ବର୍ତ୍ତମାନ ପ୍ରମୁଖ କାମ ହେଇଛି ଯେ କେମିତି ଅଧିକ ମଦ ଦୋକାନ ଖୋଲାଯିବ ଏବଂ କୁପ୍ରକାର ଭାବରେ ଅଧିକ ରାଜସ୍ୱ ଆସିବ। ମଦ ଦୋକାନରୁ ଯଦି ରାଜସ୍ୱ ନେଇକରି ସରକାର ଓଡ଼ିଶାକୁ ଚଲାଇବା ପାଇଁ ଚାହୁଁଛନ୍ତି, ତାଠାରୁ ଦୁର୍ଭାଗ୍ୟ ଘଟଣା କିଛି ହେଇନପାରେ।